ଦେଖନ୍ତୁ WTC ସ୍ପନ୍ସରସିପ୍ରେ ଆଜି ଯେଉଁ ମହିଳାମାନେ ଆମର ଭୁବନେଶ୍ୱର ହଉ ଏ ପାଖାପାଖି ଯେଉଁମାନେ ଅଛନ୍ତି ୱମେନ୍ ଏଣ୍ଟରପ୍ରିନିୟର୍ସ ସେମାନେ ଆଜି ଏକ୍ଜିବିସନ୍ କରିଛନ୍ତି ଆଉ ବହୁତ ହିଁ ସୁନ୍ଦର ହେଇଛି ଯେଉଁ ଯେଉଁ ପ୍ରଡ଼କ୍ଟ ଆମେ ମାର୍କେଟରେ ନର୍ମାଲି ଦେଖିପାରୁନୁ ଏତେ ସୁନ୍ଦର ପ୍ରଡ଼କ୍ଟ ସେମାନେ ଏଇଠି ରଖିଛନ୍ତି ବହୁତ ଅର୍ଗାନିକ୍ ପ୍ରଡ଼କ୍ଟସ୍ ଅଛି ବହୁତ ସୁନ୍ଦର ହେଇଛି ଏଇଟା ଗୋଟେ ବହୁତ ଭଲ ମହିଳାମାନଙ୍କୁ ଆଜି ଆଜି ମାନେ ଆମେ ଦେଖନ୍ତୁ ସରକାରଙ୍କ ତରଫରୁ ଭାରତ ସରକାର ଓଡ଼ିଶା ସରକାର ସମସ୍ତଙ୍କ ତରଫରୁ ଯେଉଁ ମହିଳାମାନଙ୍କୁ ଆତ୍ମନିର୍ଭର କରିବା ପାଇଁ ବିଭିନ୍ନ ପ୍ରକାର ମହିଳା କଲ୍ୟାଣକାରୀ ଯୋଜନାମାନ ଚାଲିଛି କାହିଁକିନା ଗୋଟେ ସମାଜରେ ମହିଳା ସଶକ୍ତିକରଣକୁ ଯଦି ଆମେ ପ୍ରାଧାନ୍ୟ ଦେଉଛୁ ବା ମହିଳା ସଶକ୍ତିକରଣର କଥା ଉଠୁଛି ପ୍ରଥମ କଥା ହେଉଛି ଯେ ପ୍ରଥମେ ମହିଳାମାନେ ସ୍ୱାବଲମ୍ବୀ ହେବା ଦରକାର ତେଣୁ ଆଜି ଏଇଠି ଯେଉଁ ଆୟୋଜନ ହେଇଛି WTC ପକ୍ଷରୁ ଛୋଟ ଛୋଟ ମହିଳା ଏଣ୍ଟରପ୍ରେନର୍ମାନେ ଯେଉଁମାନେ ଅଛନ୍ତି ତାଙ୍କୁ ଗୋଟେ ଫୋରମ୍ ଦିଆହେଇଛି ସେମାନେ ତାଙ୍କୁ ନିଜର ଯେଉଁ କଳାକୃତି କରିଛନ୍ତି ବା ଯେଉଁ ବିଜନେସ୍ଟା କରୁଛନ୍ତି ସେମାନେ ସେଇଟାକୁ ଲୋକଙ୍କ ପାଖରେ ପହଞ୍ଚାଇ ପାରିବେ କେମିତି ତେଣୁ ଏଇଟା ଗୋଟେ ଯେଉଁ ମାଧ୍ୟମ WTC କରି ତାଙ୍କୁ ଗୋଟେ ପ୍ଲାଟଫର୍ମ ଦେଇଛି ଏଇଟା ଗୋଟେ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ ଏଇଭଳି ଏଇଟା ଗୋଟେ ଯେମିତି ଗୋଟେ ଗୋଟେ ରେସିଡ଼େନ୍ସିଆଲ୍ ଇଏରେ କରାହେଲା ସେମିତି ପ୍ରତ୍ୟେକ ଛୋଟ ଛୋଟ ଜାଗାରେ ଇଏ କେବଳ ଅର୍ବାନ୍ରେ ନୁହେଁ ଅପହଞ୍ଚ ଜାଗାମାନଙ୍କରେ ଗାଁ ଗହଳିରେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର୍ମାନଙ୍କରେ ଯଦି ଏଇଭଳି ଛୋଟ ଛୋଟ ଗୋଟେ ଇଭେଣ୍ଟ କରାଯିବ ତାହେଲେ ଯେଉଁମାନେ ଗ୍ରାମୀଣ ମହିଳାମାନେ ବା ଯେଉଁ ମହିଳାମାନେ ପ୍ରଥମେ ନିଜେ ଆତ୍ମନିର୍ଭର ହେବା ପାଇଁ ଚେଷ୍ଟା କରୁଛନ୍ତି ସେମାନେ ପ୍ରୋତ୍ସାହନ ପାଇବେ ଏବଂ କିଛି କରିବା ପାଇଁକି ସେମାନଙ୍କ ମନ ଭିତରେ ଆଗ୍ରହ ହେବ ଏବଂ ଏଇ WTCର ମଧ୍ୟ ଆଉ ଗୋଟେ କାର୍ଯ୍ୟକ୍ରମ ରହୁଛି ଯେ ଏଇ ଗ୍ରାମୀଣ ମହିଳାମାନଙ୍କୁ ସେମାନେ କେମିତି ସରକାରଙ୍କର ବିଭିନ୍ନ ଜନକଲ୍ୟାଣକାରୀ ସେ ଯୋଜନା ସହିତ କେମିତି ସଂଯୋଗ କରାଇବେ ତେଣୁ ଏଇଟା ଗୋଟେ ବହୁତ ଭଲ ପ୍ରୟାସ ସମସ୍ତେ ଯଦି ନିଜ ନିଜ ପ୍ରଚେଷ୍ଟାରେ ଏଇଭଳି ଆୟୋଜନମାନ କରିବେ ନିଶ୍ଚିତ ମହିଳାମାନେ ଆଗକୁ ଆସିବେ ଏବଂ ମହିଳା ସଶକ୍ତିକରଣର କଥା ଯେଉଁ ଆମେ କହୁଛୁ ସେଇଟା ସଫଳ ହେବ ଟୋଟାଲ ଆମର 30 ଷ୍ଟଲ୍ ଅଛି ଆଉ 30 ଜଣ ମାନେ ଏଣ୍ଟରପ୍ରେନର ପାର୍ଟିସିପେଟ୍ କରିଛନ୍ତି ଗୋଟେ ବିଭିନ୍ନ ଟ୍ରେଡ୍ରୁ ଅଛନ୍ତି ଆଉ ବହୁତ ଗୁଡ଼େ ହାତ ତିଆରି ଜିନିଷ ଆପଣ ଦେଖିପାରିବେ ଯେମିତି ହାତ ତିଆରି ସାବୁନ ହେଲା ଚକୋଲେଟ୍ ହେଲା ପିଠା ହେଲା ବହୁତ ଗୁଡ଼େ ଜିନିଷ ମାନେ ବହୁତ ୟୁନିକ୍ ଜିନିଷ ବି ଆପଣ ପାଇବେ ଆଉ ସବୁବେଳେ ସମ୍ଭବ ହୁଏନି ସାଧାରଣତଃ ମହିଳା ଏଣ୍ଟରପ୍ରେନର ଯେଉଁମାନେ ଅଛନ୍ତି ଯେ ବହୁତ ଗୁଡ଼େ ପଇସା ବିଜନେସ୍ରେ ଲଗେଇକି କରିବା ପାଇଁ ତେଣୁ ଆମର ଏଇଟା ଗୋଟେ ପ୍ରୟାସ ଯେ ଆମେ ଏଇ ଯେଉଁ ଛୋଟ ଛୋଟ ଏକ୍ଜିବିସନ୍ କରିକି ସେମାନଙ୍କୁ ପ୍ରମୋଟ୍ କରିବା ପାଇଁ ତା ଦ୍ୱାରା ତାଙ୍କର ଯେତିକି ସେଲ୍ ତ ହେବ ପ୍ଲସ୍ ପ୍ରମୋସନ୍ ହୁଏ ଆଡ଼ଭର୍ଟାଇଜ୍ ହୁଏ ଆଉ ଏକ୍ଜିବିସନ୍ ପରେ ସେମାନେ ବହୁତ ବିଜନେସ୍ ପାଆନ୍ତି ଆମେ ଆକ୍ଚୁଆଲି ଗୋଟେ ବର୍ଷ ତଳେ ଗୋଟେ ୱେବ୍ କରି ଗୋଟେ ଏକ୍ଜିବିସନ୍ କରିଥିଲୁ ଓମେନ୍ ଆଜ୍ ଭାଇବ୍ରାଣ୍ଟ ଏଣ୍ଟରପ୍ରିନିୟର୍ସ ସେଇଟା ଆମେ ଟିକିଏ ଏଥର ବଡ଼ରେ ପ୍ଲାନ୍ କରୁଛୁ ଯେମିତି ମିନିମମ୍ 100 ଏଣ୍ଟରପ୍ରିନିୟର୍ସ ଓମେନ୍ ରହିବେ ତା ଦେହରେ ଯେଉଁମାନେ ଗାଁ ଅଞ୍ଚଳରେ ବି କିଛି ସ୍ତ୍ରୀ ଲୋକ ଅଛନ୍ତି ଯେଉଁମାନେ ବହୁତ ଭଲ ମାନେ ଜିନିଷ ପ୍ରଡ଼କ୍ସନ୍ କରିପାରୁଛନ୍ତି ବଟ୍ ମାର୍କେଟିଂ କରିପାରୁନାହାନ୍ତି ତାଙ୍କୁ ଏକ୍ସପୋଜର୍ ମିଳୁନି ସେମିତିଆ ସ୍ତ୍ରୀ ଲୋକମାନଙ୍କୁ ବି ଆମେ ଗାଁ ଗହଳିରୁ ଆଣିକି ତାଙ୍କୁ ବି ଫ୍ରିରେ ଷ୍ଟଲ୍ ଦେଇକିନା ତାଙ୍କର ପ୍ରମୋସନ୍ କରିବୁ ବୋଲି ଲକ୍ଷ୍ୟ ରଖିଛୁ ମୋର ଦୋକାନ ନାଁ ହେଲା ଚକୋ ଗ୍ୟାଲେରିଆ ସେ ଟୋଟାଲି ହ୍ୟାଣ୍ଡକ୍ରାଫ୍ଟେଡ୍ ଚକୋଲେଟ୍ସ ଫ୍ରମ୍ ଉଟି ଉଟିଜ୍ ମାନେ ସେ କେମିକାଲ୍ ଫ୍ରି ଚକୋଲେଟ୍ ତ ଏଇଠି ମୋର ଗୋଟେ ଇଏ ଯେ ମାନେ ଭୁବନେଶ୍ୱର ଲୋକଙ୍କୁ କେମିକାଲ୍ ଫ୍ରି ଚକୋଲେଟ୍ ଯୋଗାଇବା ପାଇଁ ମୁଁ ଏ ଷ୍ଟୋର୍ଟା କରିଛି ମୋ ନିଜର ଷ୍ଟୋର୍ଟା ଶୈଳେଶ୍ରୀ ବିହାରରେ ଅଛି ଆଉ ମୁଁ WTC ଭୁବନେଶ୍ୱର ବ୍ରାଞ୍ଚ ଓମେନ୍ ୱିଙ୍ଗର ଗୋଟେ ମେମ୍ବର ତ ସେଇ ଦୃଷ୍ଟିରୁ ଆମର ଏଠି ଆଜି ୱାର୍ଲଡ ଟ୍ରେଡ୍ ସେଣ୍ଟର୍ର ଏକ୍ଜିବିସନ୍ ଯେହେତୁ ଲାଗିଛି ରୟାଲ ଲାଗୁନରେ ମାନେ ଯେମିତିକି ଆଜିକାଲି ଏବେ ଆମର ପ୍ୟାଣ୍ଡେମିକ୍ ଟାଇମ୍ ପାଇଁ ଆମେ ଇଏରେ କରିପାରୁନୁ ଏକ୍ଜିବିସନ୍ ଗ୍ରାଉଣ୍ଡରେ ଇଏ ସୋ ମାନେ ତେଣୁ ଆମେ ଲୋକମାନଙ୍କ ପାଖକୁ ଯାଇକି ପହଞ୍ଚୁଛୁ ତ ସେଥିପାଇଁ ରୟାଲ ଲାଗୁନ ଲୋକମାନଙ୍କ ପାଇଁ ଆଜି ଏଇ ଫ୍ୟାସିଲିଟିସ୍ ରହିଛି 2 ତ ମୋର ହେଲା ହ୍ୟାଣ୍ଡକ୍ରାଫ୍ଟ ଚକୋଲେଟ୍ସ ଆଉ ବେକ୍ ମିଠା ଦହି ଯେଉଁଟାକି ବେକ୍ ହେଇକି ହୁଏ ଯାହାଫଳରେ ଆପଣଙ୍କର ଥ୍ରୋଟ୍ ଇରିଟେସନ୍ ଯେଉଁ ଦହି ପାଇଁ କୁହନ୍ତି ଥଣ୍ଡା ପାଇଁ ହେବ ସେଇଟା ହୁଏନି ସେଇଟା ଆଉ ହୋମ୍ମେଡ୍ ପିଠା ବି ଅଛି କାକରା ଅଛି କରଞ୍ଜି ଅଛି ଚକୋଲେଟ୍ସ ଅଛି ଆଉ ହୋମ୍ମେଡ୍ ବିରିୟାନୀ ବି ଅଛି ତ ଏସବୁକୁ ନେଇକି ଆଜ୍ଞା ପ୍ରାଇସ୍ ସେଇଟା ଆମର 10 ଠୁ ନେଇକିରି 50 ପର୍ଯ୍ୟନ୍ତ ଅଛି ପିଠାର 20 ଠୁ ନେଇକି 60-100 ପର୍ଯ୍ୟନ୍ତ ଅଛି ଡିଫରେଣ୍ଟ ଆଉ ଅର୍ଡ଼ର ବି ଆମେ କାଲି ବି ଧରନ୍ତୁ ଯଦି କିଛି ବଡ଼ ଅର୍ଡ଼ର ପାଇବୁ ଡେଫିନେଟଲି ୱି ୱିଲ୍ ସପ୍ଲାଏ